राहुल गांधी को भारत जोड़े यात्रार एक वर्ष पूर्ति अवसर में सुंदरगढ़ राणीबगीचा स्थित कांग्रेस भवन ठारे जिला सभापति जनार्दन देउरी नेतृत्व में बैठक अनुष्ठित हो जाइछि। राहुल गांधी गत वर्ष आज दिन आरंभ करथिले कन्याकुमारी काश्मीर पर्यंत भारत जोड़ो यात्रार आरंभ। भारत जोड़ो यात्रा समय राहुल गांधी 4081 किलोमीटर 12टी राज्य 2टी केन्द्र शासित 75 जिला और 76 गोटे लोकसभा निर्वाचन मंडली दे 136 दिन धरी यात्रा जारी रखिथिले। सुंदरगढ़ जिलार समस्त ब्लॉक सभापति माने बैठक में जोग देथिले। राहुल गांधी जो पदयात्रा आरंभ करथिले ता आगको किभଳି जारी रहिबो एवं कांग्रेस दल जिलार वार्ड स्तर में किभଳି मजबूत हेबो सेने बैठक में आलोचना होइथिला। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ କିଶୋର ଚନ୍ଦ୍ର ପଟେଲ ଯୋଗ ଦେଇଥିବା ବେଳେ ରାଜଗାଙ୍ଗପୁର ବିଧାୟକ ତଥା ପିସିସିର ଉପସଭାପତି ଡକ୍ଟର ସିଏସ୍ ରାଜେନ ଏକା, ପିସିସିର ସାଧାରଣ ସମ୍ପାଦକ ଅମିତା ବିଶ୍ୱାଳ, ପିସିସିର ଇସ୍ତାହାର କମିଟିର ସଦସ୍ୟ ବେଣୁମାଧବ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ନିମାଞ୍ଚରଣ ନାୟକଙ୍କ ସହ ଅନେକ ବରିଷ୍ଠ ରାଜନେତା ଯୋଗ ଦେଇଥିଲେ। ଭାରତବର୍ଷରେ ସର୍ବପ୍ରଥମେ ରାହୁଲ ଗାନ୍ଧୀ ପଦଯାତ୍ରା ଆରମ୍ଭ କରିଛନ୍ତି କନ୍ୟାକୁମାରୀରୁ ଶ୍ରୀନଗର କାଶ୍ମୀର ଯାଏ। ତାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଯୋଡ଼ିବା ପାଇଁ। ଯେଉଁ ସରକାର ବର୍ତ୍ତମାନ ଭାରତବର୍ଷରେ ରହିଛି ସେମାନେ ଲୋକଙ୍କ ଭିତରେ ଯେମିତି ଘୃଣାଭାବ ସୃଷ୍ଟି ହେବ, ଲୋକମାନେ ଭାଗ ଭାଗ ହେଇଯିବେ, ସେଇଥିପାଇଁ କାର୍ଯ୍ୟକ୍ରମ କରୁଛନ୍ତି। କେବଳ କ୍ଷମତା କିଭଳି ଭାବରେ ରହିବ ସେ କ୍ଷମତା ପାଇବା ପାଇଁ ଯେକୌଣସି କାର୍ଯ୍ୟ କରିବା ପାଇଁ ମଧ୍ୟ ସେମାନେ ପଛଉ ନାହାନ୍ତି। ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଭାରତବର୍ଷକୁ ଏକତାବଦ୍ଧ ଭାବରେ ବାନ୍ଧିବା ପାଇଁ ସମସ୍ତେ ଯେମିତି ସମ୍ପର୍କ, ପ୍ରେମ ସମ୍ପର୍କ ସମସ୍ତଙ୍କ ଭିତରେ ରହିପାରିବ ଏବଂ ଭାରତର ଅଖଣ୍ଡତା ବଜାୟ ରହିପାରିବ, ସେହି କାର୍ଯ୍ୟକୁ ଜନସଚେତନତା ସୃଷ୍ଟି କରିବା ପାଇଁ ରାହୁଲ ଗାନ୍ଧୀ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ତାର ସୁଫଳ ମଧ୍ୟ ମିଳିଛି। ଲୋକେ ବର୍ତ୍ତମାନ ବହୁ ସ୍ଥାନରେ ବହୁ ଲୋକ ସେ କଥାକୁ ସ୍ୱାଗତ କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ଭାବମୂର୍ତ୍ତି ମଧ୍ୟ ବୃଦ୍ଧି ପାଇ ଆଦୃତ ହେଉଛନ୍ତି ଲୋକଙ୍କ ମଧ୍ୟରେ। ତେଣୁ ଆଜି ବର୍ଷ ପୂର୍ତ୍ତି ହେଇଛି ସେହି ଘଟଣାର ପଦଯାତ୍ରାର। ଏହି ପଦଯାତ୍ରାକୁ ଆଗାମୀ ଦିନମାନଙ୍କରେ ମଧ୍ୟ କେମିତି ରହିବ ଏବଂ ସେ ଦିଗରେ କଂଗ୍ରେସ ଲୋକମାନେ, କଂଗ୍ରେସ ସ୍ଥାନୀୟ ନେତୃତ୍ୱ ଯେଉଁମାନେ ରହିଛନ୍ତି ସବୁ ଅଞ୍ଚଳରେ ତାଙ୍କ ଭିତରେ ପୁଣି ଚେତନା ସୃଷ୍ଟି କରି ଏକଠାକୁ ଜାଗ୍ରତ କରିବା ପାଇଁ ଉଦ୍ୟମ କରାଯାଉଛି। ନିଶ୍ଚିତ ଭାବରେ ଫଳପ୍ରଦ ହେବ, କାରଣ ଆପଣମାନେ ଦେଖିଛନ୍ତି ସେ ପ୍ରଥମ ଯାତ୍ରାରେ ଆମେ ଜୟଲାଭ କରିଛୁ ଅନେକ ନିର୍ବାଚନରେ। ତେଣୁ ଆଗାମୀ ନିର୍ବାଚନରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଜୟଲାଭ କରିବୁ ଏବଂ ଏହାର ସୁଫଳ ଫଳିବ। ସୁନ୍ଦରଗଡ଼ ରବି ତନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।